ହର ହର ମହାଦେବ। ଆଜି ହେଉଛି ପବିତ୍ର ମହାଶିବରାତ୍ରି ବା ଜାଗର ଓଷା। ପ୍ରାୟ ଭାଇ ଭଉଣୀମାନେ ଏହି ଦିନଟିକୁ ବ୍ରତ ହିସାବରେ ପାଳନ କରନ୍ତି, ନିର୍ଜଳା ଉପବାସ ଏବଂ ରାତି ଅନିଦ୍ରା ହେଇ ଦୀପ ପ୍ରଜ୍ୱଳିତ କରନ୍ତି। କିନ୍ତୁ ପ୍ରାୟ ଭାଇ ଭଉଣୀମାନେ ଜାଣିନଥିବେ ଯେ ଜାଗର ଓଷା କାହିଁକି ପାଳନ କରାଯାଏ ବା ମହାଶିବରାତ୍ରି କାହିଁକି ପାଳନ କରାଯାଏ, ରାତି ଅନିଦ୍ରା ହେଇ ଦୀପ ପ୍ରଜ୍ୱଳିତ କରାଯାଏ। କାରଣ ଏହି ଦିନ ନିରାକାର ଶିବ ସ୍ୱୟଂ ଧରିତ୍ରୀ ମାଟିରେ ଜ୍ୟୋତି ରୂପରେ ପ୍ରଜ୍ୱଳିତ ହୋଇଥିଲେ ବା ପ୍ରକାଶ ହୋଇଥିଲେ ଏବଂ ସେହି ଜ୍ୟୋତିରୁ ଶିବଲିଙ୍ଗ ତିଆରି ହୋଇଥିଲା। ଆଉ ସେଇ ଶିବଲିଙ୍ଗକୁ ଏ ମାନବ ସମାଜ ସମସ୍ତେ ପୂଜା କରିବା ପାଇଁ। ଏଣୁ ଯେତେବେଳେ ପ୍ରଥମେ ଲିଙ୍ଗ ସୃଷ୍ଟି ହୋଇଥିଲା ଆଉ ପ୍ରଥମେ ତାକୁ ପୂଜା କରିଥିଲେ ପାଖରେ ଥିବା ଭଗବାନ ବିଷ୍ଣୁ ଏବଂ ବ୍ରହ୍ମା, ପ୍ରଥମେ ସେଇ ଶିବଲିଙ୍ଗକୁ ପୂଜା କରିଥିଲେ। ସେହିଦିନ ଠାରୁ ମହାଶିବରାତ୍ରି ବା ଜାଗର ଓଷା ପ୍ରଚଳିତ ହେଇ ଆସୁଛି। କାରଣ ଯେହେତୁ ମହାଦେବ ଶିବ ଜ୍ୟୋତି ରୂପରେ ପ୍ରକାଶ ହୋଇଥିଲେ, ସେଇଦିନରୁ ରାତ୍ରିରେ ଦୀପ ପ୍ରଜ୍ୱଳିତ କରାଯାଏ ଏବଂ ନିର୍ଜଳା ଉପବାସ ବ୍ରତ କରାଯାଏ। ଏହି ବ୍ରତ କରିବା ଦ୍ୱାରା ପୁରୁଷ ପୁଅ ସମସ୍ତ ରୋଗାରୋଗ୍ୟ ଦୂର ହୁଏ ଏବଂ ସ୍ତ୍ରୀ ଲୋକ ସୁହାଗିନୀ ହୁଅନ୍ତି ଏବଂ କୁମାରୀ ଝିଅମାନେ ମନ ମୁତାବକ ବର ପାଆନ୍ତି। କେହି କେହି ଏଇ ଦିନଟାକୁ ମହାଦେବ ଶିବ ଏବଂ ପାର୍ବତୀଙ୍କର ବିବାହ ତିଥି ବି କୁହନ୍ତି। କିନ୍ତୁ ମହାଦେବ ତ ଅନେକ ବିବାହ କରିଛନ୍ତି, ଅନେକ ତିଥିରେ ବିବାହ କରିଛନ୍ତି। ଏଣୁ କେଉଁ ତିଥିକୁ ଆମେ ପାଳନ କରିବା ତାଙ୍କର ବିବାହ ତିଥି ବୋଲି? ହର ହର ମହାଦେବ। ଯଦି ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର କରିବେ। ରହିଲି, ଜୟ ଶିବ ଶମ୍ଭୁ।